ଗଣତନ୍ତ୍ର, ଏହା ଏପରି ଏକ ଶବ୍ଦ, ଯାହା କହିଲେ ଆମେ ବୁଝୁ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। କିନ୍ତୁ ଆଧୁନିକ ଯୁଗରେ ଏପରି ଶବ୍ଦର କିଛି ମାନେ ନାହିଁ। ଏହା ଲୋକମାନଙ୍କର ନୁହେଁ, ଲୋକମାନଙ୍କ ଠାରୁ ବହୁତ ଦୂରରେ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଏ ଏବଂ ଲୋକମାନଙ୍କ ପାଇଁ ନୁହେଁ, ବିଶେଷ କରି ଧନିକ ଏବଂ ସମ୍ଭ୍ରାନ୍ତ ଗୋଷ୍ଠୀଙ୍କ ପାଇଁ। ଏହି ସମାଜରେ ଦରିଦ୍ର ଗୋଷ୍ଠୀମାନେ ନ୍ୟାୟର ସଂଘର୍ଷରେ ଜର୍ଜରିତ ହୋଇ ରାସ୍ତାକଡ଼କୁ ଆସିଯାଇଥାନ୍ତି। Good morning, dear students, and welcome to our channel Study in Odia. ତ ଆପଣମାନେ କିପରି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷାରେ ନିଶ୍ଚୟ ଭାବରେ ଆସିବ। ତ ଆଜିର କ୍ୱେଶ୍ଚିନ୍ ରହିଛି, ଗଣତନ୍ତ୍ରରେ ଯେଉଁ ଦୋଷ ଦୁର୍ବଳତା ରହିଛି, ତାହାକୁ କିପରି ଆମେ ସଫଳ ରୂପାୟନ କରିପାରିବା ବା ଗଣତନ୍ତ୍ରର ପ୍ରତିବନ୍ଧକ ଗୁଡ଼ିକ କ'ଣ ବା ଗଣତନ୍ତ୍ରରେ ଥିବା ଆହ୍ୱାନ ଗୁଡ଼ିକ କ'ଣ? ତ ଏହାର ପ୍ରଥମ ପଏଣ୍ଟ ରହିଛି ଗଣତନ୍ତ୍ର ପାଇଁ ଇଚ୍ଛା। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ସର୍ବପ୍ରଥମ ଉପାଦାନ ହେଉଛି ଗଣତନ୍ତ୍ର ପଛେ ଲୋକମାନଙ୍କର ଇଚ୍ଛା ରହିବା ନିତାନ୍ତ ଆବଶ୍ୟକ। ଲୋକମାନଙ୍କର ଶାସନରେ ଭାଗ ନେବା ପାଇଁ ଆଗ୍ରହ ରହିବା ନିତାନ୍ତ ଆବଶ୍ୟକ, ନହେଲେ ଏହା ବିଫଳ ହୋଇଥାଏ। ସାଧାରଣତଃ ଆଧୁନିକ ଯୁଗରେ ଆମେମାନେ ଦେଖୁ ଯେ ଲୋକମାନେ ଭୋଟ ଦେବା ପାଇଁ ଇଚ୍ଛୁକତା ନୁହନ୍ତି। ସେମାନେ ଭୋଟ ଦେବା ପାଇଁ ମନମୁଖୀ ବା ଶାସନ ପରିଚାଳନା ପାଇଁ, ସେମାନେ ସରକାରକୁ ଗଠନ କରିବା ପାଇଁ ସେମାନଙ୍କର ଭୋଟ ଦାନର କୌଣସି ମୂଲ୍ୟ ନାହିଁ ବୋଲି ଚଳେ। ଦ୍ୱିତୀୟରେ ରହିଛି ସାର୍ବଜନୀନ ଶିକ୍ଷା। ଶିକ୍ଷାର ପ୍ରସାର ନହେଲେ ରାଜନୈତିକ ଚେତନା ବୃଦ୍ଧି ପାଇବେ ନାହିଁ। ଶିକ୍ଷା ବିନା ମନୁଷ୍ୟ ଅଜ୍ଞତା ଦୂର ହେବ ନାହିଁ। ଅଶିକ୍ଷିତ ବ୍ୟକ୍ତି ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ବୁଝିବା କଷ୍ଟକର। ଗଣତନ୍ତ୍ରରେ ଯଦି ଆମେ ଜଣେ ବ୍ୟକ୍ତି ଅନ୍ୟ ଦ୍ୱାରା ପ୍ରଭାବିତ ନ ହୋଇ ନିଜର ବୁଦ୍ଧି ଏବଂ ବିବେକ ଦ୍ୱାରା ସମସ୍ତ କାର୍ଯ୍ୟ କରିବା ଉଚିତ। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଶିକ୍ଷା ପ୍ରସାର ଉପରେ ଗୁରୁତ୍ୱ ଦେବା ଉଚିତ। ତାଙ୍କ ଦ୍ୱାରା ସାର୍ବଜନୀନ ଶିକ୍ଷା ପ୍ରସାର ପାଇଁ ସାର୍ବଜନୀନ ଭୋଟ ପ୍ରଥା ପ୍ରଚଳନ କରିବା ଉଚିତ ବୋଲି କହିଛନ୍ତି। ତୃତୀୟ ପଏଣ୍ଟ ରହିଛି ଚିରନ୍ତନ ସତର୍କତା। ଗଣତନ୍ତ୍ରର ସଫଳତା ପାଇଁ ଲୋକମାନଙ୍କର ସତର୍କତା ନିତାନ୍ତ ଆବଶ୍ୟକ ଅଟେ, କାରଣ ଲୋକମାନେ ସେମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ ହେବା ଉଚିତ। ପ୍ରତ୍ୟେକ ନାଗରିକ ତା'ର ମୂଲ୍ୟବାନ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଉଚିତ। ଏଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, "Eternal vigilance is the price of liberty." ସତତ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ। ଚତୁର୍ଥ ପଏଣ୍ଟ ରହିଛି ଆର୍ଥିକ ସ୍ୱାଧୀନତା। ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ ନହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ, କାରଣ ଜନସାଧାରଣଙ୍କର ସର୍ବନିମ୍ନ ଆବଶ୍ୟକତା, ଯେପରିକି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଅଭାବ ରହିଲେ ସେମାନେ ଆଦୌ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଆର୍ଥିକ ସ୍ୱାଧୀନତା ଓ ସମାନତା ରହିବା ଆବଶ୍ୟକ। ପଞ୍ଚମରେ ରହିଛି ଦୁଇ ଦଳୀୟ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ମୁଖ୍ୟତଃ ଦୁଇଟି ରାଜନୈତିକ ଦଳ ରହିବା ଆବଶ୍ୟକ। ଗୋଟିଏ ଦଳ ଶାସକ ହେବା ବେଳେ ଅନ୍ୟଟି ବିରୋଧୀ ହେବ। ଏହାଦ୍ୱାରା ସରକାର ଦୃଢ଼ ଏବଂ ଦାୟିତ୍ୱବାନ ହେବେ ଏବଂ ବିରୋଧୀ ଦଳ ଦୃଢ଼ ହୋଇଥିବାରୁ ଗଠନମୂଳକ ସମାଲୋଚନା ମଧ୍ୟ କରିପାରିବେ। ଷଷ୍ଠରେ ରହିଛି ସହନଶୀଳତା। ଗଣତନ୍ତ୍ର ଲୋକମାନଙ୍କର ସରକାର ହୋଇଥିବାରୁ ଏଠାରେ ଉଚ୍ଚକୋଟୀର ସହନଶୀଳତା ରହିବା ଆବଶ୍ୟକ। ସଂଖ୍ୟାଧିକ ସମ୍ପ୍ରଦାୟର ଲୋକେ ସଂଖ୍ୟାଲଘୁ ସମ୍ପ୍ରଦାୟ ମତ ପ୍ରତି ସମ୍ମାନ ଦେବା ଉଚିତ। ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଦଳ ତା'ର ମତକୁ ସଂଖ୍ୟାଲଘୁଙ୍କ ଉପରେ ଲଦି ଦେବା ଉଚିତ ନୁହେଁ। ସଂଖ୍ୟାଲଘୁ ଏବଂ ସଂଖ୍ୟାଗରିଷ୍ଠ ଉଭୟଙ୍କ ମଧ୍ୟରେ ବୁଝାମଣା ଏବଂ ସହନଶୀଳତା ମଧ୍ୟ ରହିବା ଆବଶ୍ୟକ। ସପ୍ତମରେ ରହିଛି ରାଷ୍ଟ୍ରୀୟ ସ୍ୱାର୍ଥ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟନିଷ୍ଠ ହେବା ଉଚିତ। ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ସିଏ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ବଳି ଦେବା ଉଚିତ। କେବଳ ଅଧିକାର ନିମନ୍ତେ ଦାବି ନକରି କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଟେ। ଏହାଦ୍ୱାରା ରାଷ୍ଟ୍ରୀୟ ସ୍ୱାର୍ଥ ସୁରକ୍ଷିତ ହେବ ଏବଂ ଗଣତନ୍ତ୍ର ମଧ୍ୟ ସୁଦୃଢ଼ ହେବ। ଅଷ୍ଟମରେ ରହିଛି ଗଠନମୂଳକ ଜନମତ। ଗଣତନ୍ତ୍ର ଶାସନ ଜନମତ ଉପରେ ପ୍ରତିଷ୍ଠିତ। ଜନମତ ବିଭ୍ରାନ୍ତିକର ହେଲେ ଗଣତନ୍ତ୍ର ବିଫଳତା ହୋଇଥାଏ। ଏଣୁ ଜନମତ ଗଠନମୂଳକ ହେବ ଉଚିତ। ଜନମତ ସୃଷ୍ଟି କରିବାର ମାଧ୍ୟମ ଗୁଡ଼ିକ ଉଚ୍ଚକୋଟୀର ଏବଂ ଆଦର୍ଶ ତେବେ ସମ୍ବାଦପତ୍ର, ପ୍ରଚାର ମାଧ୍ୟମ ସ୍ୱାଧୀନତା ଏବଂ ନିରପେକ୍ଷ ରହିଲେ ଉଚ୍ଚକୋଟୀର ଗଠନମୂଳକ ଜନମତ ସୃଷ୍ଟି ହୋଇପାରିବ। ନବମରେ ରହିଛି ଗଣତାନ୍ତ୍ରିକ ମୂଲ୍ୟବୋଧ। ନାଗରିକ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ନ ରହିଲେ ଶାସନ ଅଚଳ ହୋଇଯିବ। ରାଜନୈତିକ ଦଳମାନେ ଦେଶର ସମସ୍ୟା ଏବଂ ଆବଶ୍ୟକତା ବିଷୟରେ ସହମତ ହେବା ନିତ୍ୟାନ୍ତ ଆବଶ୍ୟକ। ଲୋକମାନେ ମୌଳିକ ବିଷୟ ଉପରେ ଏକ ରାଜିନାମାରେ ପହଞ୍ଚିବା ଉଚିତ। ନିସ୍ୱାର୍ଥପରତା, କର୍ତ୍ତବ୍ୟନିଷ୍ଠା, ତ୍ୟାଗ, ଅହିଂସା ଏବଂ ସମ୍ବେଦନଶୀଳତା ପ୍ରଭୃତି ମୌଳିକ ଗୁଣଗୁଡ଼ିକ ଯେପରି ବୃଦ୍ଧି ପାଏ, ସେ ବିଷୟରେ ଚିନ୍ତା କରିବା ବା ଚେଷ୍ଟା କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଗଣତନ୍ତ୍ର କାହାରି ଉପରେ ଲଦି ଦିଆଯିବ ନାହିଁ। ଲୋକମାନେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଗ୍ରହଣ କରିବା ଉଚିତ। ଗଣତନ୍ତ୍ରର ସୁରକ୍ଷା ଲୋକମାନଙ୍କର ସାମାଜିକ, ନୈତିକ ଏବଂ ବୌଦ୍ଧିକ ଉନ୍ନତି ପାଇଁ ଉନ୍ନତି ଉପରେ ବିଶେଷ କରି ନିର୍ଭର କରେ। ସେହିପରି ଭାବରେ ସେ ମାର୍କସ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଏକ ଜୀବନଧାରା। Democracy is a way of life. ଏଣୁ ଏହାକୁ ବଞ୍ଚାଇ ରଖିବା ଏବଂ ଏହାର ସଫଳ ରୂପାୟନ କରିବା ପ୍ରତ୍ୟେକ ନାଗରିକଙ୍କର ଏକାନ୍ତ କର୍ତ୍ତବ୍ୟ ଅଟେ। ତେବେ ଏହିପରି ଭାବରେ ଆମର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଏଇଠି ସମାପ୍ତ ହେଉଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଏଇଠି ରହୁଛି, ଧନ୍ୟବାଦ।